ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ପ୍ରତିଟି ଅନୁଚିନ୍ତା ବହୁତ ଗୁରୁତ୍ୱପୂର୍ଣ୍ଣ, ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ମନେ ରଖନ୍ତୁ, ଆପଣଙ୍କ ପିଲାମାନେ ଯଦି ସକାଳୁ ଉଠି ଗୁରୁଜନମାନଙ୍କ ପାଦ ଛୁଅନ୍ତି, ତେବେ ତାଙ୍କୁ ବଳ, ବୁଦ୍ଧି, ଜ୍ଞାନ, ଆୟୁ ଓ ସିଦ୍ଧି ଆଦି ଅତି ସହଜରେ ପ୍ରାପ୍ତ ହୋଇଥାଏ ଓ ସେମାନେ ବିଦ୍ୱାନ ହେବା ସହ ସେମାନଙ୍କ ଜୀବନ ଅତି ସୁଖମୟ ହୋଇଥାଏ। ମନେ ରଖନ୍ତୁ, ମଣିଷର ମସ୍ତିଷ୍କ ଭୋର 4ଟାରୁ ସକାଳ 6ଟା ମଧ୍ୟରେ 100% କାମ କରିଥାଏ। ତେଣୁ ଏହି ସମୟରେ ଯୋଗ, ଧ୍ୟାନ, ତପ ଓ ବିଦ୍ୟାର୍ଜନ କଲେ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ସର୍ବଦା ସୁଷମ ଖାଦ୍ୟ ଖାଇବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କ ମସ୍ତିଷ୍କ ଓ ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିଥାଏ, ଯାହା ଆପଣଙ୍କ ପାଇଁ ମଙ୍ଗଳଦାୟକ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରର ଏବଂ ଆପଣଙ୍କ ଆଖପାଖର ଗୁରୁଜନ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି, ତେବେ ଜାଣିବେ ଆପଣଙ୍କ ଭାଗ୍ୟ ବେଶ ଉଜ୍ଜଳ ହେବାକୁ ଯାଉଛି। ବନ୍ଧୁମାନେ, ମନେ ରଖନ୍ତୁ, ରବିବାର ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ କଲେ ଏବଂ ଲାଲ ରଙ୍ଗର ବସ୍ତ୍ର ପିନ୍ଧିଲେ ଆପଣଙ୍କ ଭାଗ୍ୟ ଉଦୟ ହୋଇଥାଏ ଏବଂ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଯଦି ବିବାହରେ ଆପଣଙ୍କର କୌଣସି ବିଳମ୍ବ ହେଉଥାଏ କିମ୍ବା କୌଣସି ବିଘ୍ନ ଆସୁଥାଏ, ତେବେ ମନେ ରଖନ୍ତୁ, 13 ଦିନ ପର୍ଯ୍ୟନ୍ତ ଓସ୍ତ ଗଛରେ ଜଳ ଅର୍ପଣ କରନ୍ତୁ। ଏହା କଲେ ଆପଣଙ୍କର ବୈବାହିକ ସମସ୍ୟା ଦୂର ହୋଇଥାଏ। ବନ୍ଧୁମାନେ, ଯଦି ଆପଣ ଆପଣଙ୍କର ଘରର ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ଚାହୁଁଥାନ୍ତି, ତେବେ ମନେ ରଖନ୍ତୁ, ଘରର ଉତ୍ତର ପୂର୍ବ କୋଣରେ ମାଟି କଳସରେ ପାଣି ଭର୍ତ୍ତି କରି ରଖନ୍ତୁ। ଏହା କଲେ ଆପଣଙ୍କ ଘରେ ସୁଖ ଓ ସମୃଦ୍ଧି ବୃଦ୍ଧି ପାଇଥାଏ। ଶନିବାର ଦିନ ପାଣିରେ ଅଳ୍ପ କର୍ପୂର ତୈଳ ଏବଂ ଚମେଲି ତୈଳ ପକାଇ ଗାଧେଇଲେ ଆପଣଙ୍କ ଉପରୁ ରାହୁ, କେତୁ ଓ ଶନିଙ୍କର ଖରାପ ପ୍ରଭାବ ଦୂର ହୋଇଥାଏ ଓ ଆପଣଙ୍କର ମଙ୍ଗଳ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କର କୌଣସି ଦୁର୍ଭାଗ୍ୟ ଚାଲିଥାଏ, ତେବେ ଆପଣଙ୍କ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବା ପାଇଁ ହେଲେ ଆପଣଙ୍କ ଗୃହର ସାମ୍ନାରେ ପଶୁପକ୍ଷୀମାନଙ୍କ ପାଇଁ ପାଣି ରଖନ୍ତୁ ଏବଂ ଘରେ ପିଇବା ପାଣି ରଖିବା ସ୍ଥାନରେ ସନ୍ଧ୍ୟାବେଳେ ଦୀପଟିଏ ଲଗାନ୍ତୁ। ଏହା କଲେ ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ଦୂର ହୋଇ ସୌଭାଗ୍ୟରେ ପରିଣତ ହୋଇଥାଏ ଓ ଆପଣଙ୍କୁ ଅଶେଷ ସଫଳତା ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କର କୌଣସି ଛୋଟ ପିଲାଙ୍କ ପାଟି ଫିଟୁ ନଥାଏ, ତେବେ ପ୍ରତ୍ୟେକ ଦିନ କିଛି ପିଆଜ ପିଲାଙ୍କୁ ଖୁଆଇ ଦିଅନ୍ତୁ। ଏହା କଲେ ସେମାନଙ୍କ ପାଟି ଅତି ଶୀଘ୍ର ଫିଟିଥାଏ। ଯଦି ଆପଣଙ୍କ ଆଖି ନାଲି ପଡ଼ୁଥାଏ, ତେବେ ପିଆଜ ରସକୁ ଛାଣି ଏହାର ଗୋଟିଏ ବୁନ୍ଦା ଆଖିରେ ପକାନ୍ତୁ। ଦେଖିବେ ଆପଣଙ୍କର ଆଖି ଲାଲ ପଡ଼ିବା ବନ୍ଦ ହେବା ସହ ଆଖିର ଅନ୍ୟାନ୍ୟ ରୋଗ ମଧ୍ୟ ଦୂର ହୋଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କ ତଣ୍ଟି ସଲସଲ ହେଉଥାଏ, ତେବେ ଗୁଆ ଘିଅରେ ପିଆଜକୁ ଭାଜି ଦିଅନ୍ତୁ ଓ ଏହାକୁ ଖାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ତଣ୍ଟି ରୋଗ ଦୂର ହୋଇଥାଏ। ଯଦି ଆପଣଙ୍କ ଗୋଡ଼ ଜୋର ବିନ୍ଧା ହେଉଥାଏ, ତେବେ ମନେ ରଖନ୍ତୁ, ଉଷୁମ ପାଣିରେ ଗୋଡ଼ ଧୁଅନ୍ତୁ ଏବଂ ଉଷୁମ ପାଣିରେ ଆପଣଙ୍କ ଗୋଡ଼ର ପାଦକୁ ବୁଡ଼ାଇ ରଖନ୍ତୁ। ଏହା କଲେ ଗୋଡ଼ ବିନ୍ଧା ଅତି ସହଜରେ ଦୂର ହୋଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କ ଦେହରେ ଘିମିରି ହେଉଥାଏ, ତେବେ ନଡ଼ିଆ ତେଲ କିମ୍ବା ତେଲ ମିଶା ପାଣି ଲଗାଇଲେ ତାହା ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଦେହରେ ଟ୍ୟୁମର ଅଛି, ତେବେ ଜୁଳୁଜୁଳିଆ ପୋକକୁ ଏକ କଦଳୀ ଭିତରେ ଭର୍ତ୍ତି କରି ଏହାକୁ ଗିଳି ଦିଅନ୍ତୁ। ଏହା କଲେ ଆପଣଙ୍କର ଟ୍ୟୁମର ଖୁବ୍ ଶୀଘ୍ର ଭଲ ହୋଇଥାଏ। ଏହା ସହ ଗନେରିଆ ଭଳି ମାରାତ୍ମକ ରୋଗକୁ ଦୂର କରିବା ପାଇଁ ହେଲେ ବରଗଛର କ୍ଷୀର କଦଳୀ ସହିତ ମିଶାଇ ଖାଆନ୍ତୁ। ଏହା କଲେ ଆପଣଙ୍କର ଗନେରିଆ ରୋଗ ସମ୍ପୂର୍ଣ୍ଣ ଭାବେ ନାଶ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ନାକରୁ ରକ୍ତ ପଡ଼ୁଥାଏ, ତେବେ ତୁଳସୀ ପତ୍ର ରସକୁ ନାକରେ ପକାନ୍ତୁ କିମ୍ବା ଡାଳିମ୍ବ ପତ୍ରର ରସକୁ ନାକରେ ପକାନ୍ତୁ। ଏହା କଲେ ନାକରୁ ଆଉ କେବେ ରକ୍ତ ବାହାରିବ ନାହିଁ। ଯଦି ଆପଣଙ୍କ ମୁହଁରେ ବ୍ରଣ ସମସ୍ୟା ଦେଖାଦେଉଛି, ତେବେ ମନେ ରଖନ୍ତୁ ଲେମ୍ବୁ ରସ ସହିତ ମହୁ ମିଶାଇ ବ୍ରଣରେ ମାରନ୍ତୁ। ଏହା କଲେ ମୁଖ ବ୍ରଣ ଭଲ ହେବା ସହ ମୁହଁର କଳା ଦାଗ ମଧ୍ୟ ଦୂର ହୋଇଥାଏ ଓ ଆପଣଙ୍କୁ ସୁନ୍ଦର ତ୍ୱଚା ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ ବେକ, କହୁଣୀ କିମ୍ବା ଆପଣଙ୍କ ଗୋଡ଼ର ଗଣ୍ଠିର କଳା ଦାଗ ଦୂର କରିବା ପାଇଁ ହେଲେ କାଗଜି ଲେମ୍ବୁକୁ କାଟି ସେଥିରେ ଘଷନ୍ତୁ। ଏହା କଲେ ସେସବୁ ଦୂର ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ ଶୁକ୍ରବାର ଦିନ କୌଣସି ବ୍ରାହ୍ମଣ କିମ୍ବା ଗରିବ ଲୋକଙ୍କୁ ଅରୁଆ ଚାଉଳ ସହିତ ଗୁଡ଼ ଦାନ କରନ୍ତୁ। ଏହା କଲେ ଆପଣଙ୍କ ଜୀବନର ସବୁ କଷ୍ଟ ଦୂର ହୋଇଥାଏ ଓ ଆପଣଙ୍କୁ ଶୁକ୍ର ଗ୍ରହଙ୍କର କୃପା ପ୍ରାପ୍ତ ହୋଇଥାଏ, ଯାହାଫଳରେ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ ସର୍ବଦା ଅନାମିକା ଆଙ୍ଗୁଳିରେ ତମ୍ବାର ମୁଦିଟିଏ କରି ପିନ୍ଧନ୍ତୁ। ଏହା କଲେ ଆପଣଙ୍କୁ ସୂର୍ଯ୍ୟ ଏବଂ ମଙ୍ଗଳ ଗ୍ରହଙ୍କର ଅଶୁଭ ଦୃଷ୍ଟିର ପ୍ରଭାବ ଦୂର ହୋଇଥାଏ ଓ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଏହା ସର୍ବଦା ମନେ ରଖନ୍ତୁ ଶୋଇବା ବେଳେ ମୁଣ୍ଡ ପାଖରେ ମନି ପର୍ସ କିମ୍ବା ଔଷଧ ଆଦି ରଖନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କର ଅଯଥା ଖର୍ଚ୍ଚ ହେବା ସହ ଆପଣଙ୍କୁ ଶାରୀରିକ ଯନ୍ତ୍ରଣା ମଧ୍ୟ ମିଳିଥାଏ। ଏଣୁ ଏପରି ଭୁଲ କେବେ ବି କରନ୍ତୁ ନାହିଁ। ମନେ ରଖନ୍ତୁ ଯଦି ଆପଣଙ୍କର କିଛି ପିନ୍ଧା ଅଳଙ୍କାର ଚୋରି ହୋଇଯାଏ କିମ୍ବା ହଜିଯାଏ, ତେବେ ଆପଣଙ୍କ ପ୍ରତି କିଛି ବିପଦ ପଡ଼ିବାର ଏହା ସଂକେତ ଦେଇଥାଏ। ଏଣୁ ଏହା ପୂର୍ବରୁ ଆପଣ ସତର୍କ ହୋଇ ରୁହନ୍ତୁ। ଯଦି କୌଣସି କାରଣବଶତଃ ଆପଣଙ୍କର ହଠାତ୍ କିଛି ପେଟ ରୋଗ ଦେଖାଦେଉଛି, ତେବେ ମନେ ରଖନ୍ତୁ ଏହା ଆପଣଙ୍କ ପ୍ରତି କିଛି ସଙ୍କଟ ପଡ଼ିବାର ସଂକେତ ଦେଉଛି। ଏଣୁ ଆପଣ ଏହା ପୂର୍ବରୁ ଯଥାସମ୍ଭବ ସତର୍କ ହୋଇ ରୁହନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ଯଦି ହଠାତ୍ ମୁହଁରୁ ଅଧିକ ଲାଳ ବାହାରେ, ତେବେ ଜାଣିବେ ଆପଣ ଆଗାମୀ ଦିନରେ ଆର୍ଥିକ କିମ୍ବା ସାମାଜିକ ସଙ୍କଟରେ ପଡ଼ିବାକୁ ଯାଉଛନ୍ତି। ଏଣୁ ଏହା ପୂର୍ବରୁ ସତର୍କ ହୋଇ ରୁହନ୍ତୁ। ବନ୍ଧୁମାନେ, ମନେ ରଖନ୍ତୁ ଯେକୌଣସି ଦିନ ସକାଳୁ ଆପଣ ଘର ବାହାରେ ଯଦି ଛୋଟ ପିଲାଟିଏ ହସୁଥିବାର ଦେଖନ୍ତି, ତେବେ ଜାଣିବେ ସେ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ବନ୍ଧୁମାନେ, ସର୍ବଦା ମନେ ରଖନ୍ତୁ ଆପଣଙ୍କ ଗୃହରେ ତୁଳସୀ ଗଛ ଲଗାଇଥିବା କୁଣ୍ଡରେ କିମ୍ବା ଚଉରାରେ ଅନ୍ୟ କୌଣସି ଗଛ ମଧ୍ୟ ଲଗାନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କର ହେଉଥିବା କାର୍ଯ୍ୟ ଅଟକି ଯାଇଥାଏ ଓ ଆପଣଙ୍କୁ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଏଣୁ ଏପରି ଭୁଲ କେବେ ବି କରନ୍ତୁ ନାହିଁ। ସର୍ବଦା ମନେ ରଖନ୍ତୁ ଆପଣ ଯେବେ ବି ସୁନା ଅଳଙ୍କାର ପିନ୍ଧୁଛନ୍ତି, ସର୍ବଦା ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ସୁନା ଅଳଙ୍କାର ପିନ୍ଧନ୍ତୁ। ଏହା କଲେ ଆପଣଙ୍କୁ ଅପବ୍ୟୟରୁ ରକ୍ଷା ମିଳିଥାଏ ଓ ଆପଣଙ୍କର ମଙ୍ଗଳ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ ଘରର ଉତ୍ତର ପୂର୍ବ କୋଣରେ ଯେତେ ପାରନ୍ତୁ ଅଧିକ ଖାଲି ସ୍ଥାନ ରଖନ୍ତୁ। ଏହା କଲେ ଆପଣଙ୍କର ଶୁଭ ହୋଇଥାଏ ଓ ଗୃହର ଉନ୍ନତି ମଧ୍ୟ ହୋଇଥାଏ। ଏହା ସହ ଘରେ କେବେ ବି ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ରାହୁଙ୍କର ଅଶୁଭ ଦୃଷ୍ଟିର ପ୍ରଭାବ ଆପଣଙ୍କୁ ଭୋଗ କରିବାକୁ ପଡ଼ିଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇ ରହିଥାନ୍ତି। ସର୍ବଦା ମନେ ରଖନ୍ତୁ ଘରର ମହିଳାମାନେ ମୁଖ୍ୟ ଦ୍ୱାର ମୁହଁରେ ଗୋଟିଏ ପାତ୍ରରେ ପାଣି ରଖି ଦୀପଟିଏ ଲଗାଇଲେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ମିଳିଥାଏ ଓ ଆପଣଙ୍କ ଘରେ ସର୍ବଦା ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।